ଭଗବତ ଟୁଙ୍ଗୀ ଅନୁଦାନ କାହା ସ୍ୱାର୍ଥରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଭଗବତ ଟୁଙ୍ଗୀ ପ୍ରଚାର ସମିତି ଓଡ଼ିଶାର କେନ୍ଦ୍ରାପଡ଼ା ଶାଖାର କିଛି କର୍ମକର୍ତ୍ତା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଅତିରିକ୍ତ ଜିଲ୍ଲାପାଳ ଦୁର୍ଗାପ୍ରସାଦ ମହାରଣାଙ୍କୁ ଭେଟି ତାଙ୍କର ଏନେଇ ଦାବିପତ୍ର ପ୍ରଦାନ କରିଛନ୍ତି। ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ଜରିଆରେ ଭଗବତ ଟୁଙ୍ଗୀ ଉଦ୍ଧାର ବାବଦକୁ ଅନୁଦାନ ପାଣ୍ଠି 2017 ମସିହାରୁ କେନ୍ଦ୍ରାପଡ଼ା ଜିଲ୍ଲାର ମୋଟ 438 ଭାଗବତ ଟୁଙ୍ଗୀକୁ ଅନୁଦାନ ରାଶି ଘୋଷଣା କରିଥିଲେ ମଧ୍ୟ ଏଯାବତ୍ କୌଣସି ଭାଗବତ ଟୁଙ୍ଗୀକୁ ଅନୁଦାନ ମିଳିପାରିନାହିଁ। 2017 ମସିହାରୁ ସମସ୍ତ ଅନୁଦାନ ରାଶି ଜିଲ୍ଲା ସଂସ୍କୃତି ବିଭାଗର ଅଧୀନରେ ଅନୁଦାନ ରାଶି ପଡ଼ି ରହିଛି, ଯାହାଫଳରେ ଭାଗବତ ଟୁଙ୍ଗୀର ସ୍ଥାୟୀ ଗୃହ ନଥିବାରୁ ଆନୁଷଙ୍ଗିକ କାର୍ଯ୍ୟକ୍ରମ, ଭାଗବତ ପାଠ ପାରାୟଣ, ପ୍ରବଚନ ଓ ଆଲୋଚନା ଆଦି କାର୍ଯ୍ୟକ୍ରମ ସୁଚାରୁ ରୂପେ କରାଯାଇପାରୁନାହିଁ। ଏନେଇ କ୍ଷୋଭ ପ୍ରକାଶ କରିଛନ୍ତି ଭାଗବତ ଟୁଙ୍ଗୀର କାର୍ଯ୍ୟକର୍ତ୍ତା ଓ ଭାଗବତ ପ୍ରେମୀ। ଯଦି ଭାଗବତ ଟୁଙ୍ଗୀ ପ୍ରଚାର ସମିତି ଦେଇଥିବା ଦାବିପତ୍ରକୁ କାର୍ଯ୍ୟକାରୀ କରାନଯିବ ତେବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ସେମାନେ ତାଙ୍କର ଦାବିପତ୍ରରେ ଦର୍ଶାଇଛନ୍ତି। ଶୁଣନ୍ତୁ ଏନେ କ'ଣ କହୁଛନ୍ତି ସମିତିର କର୍ମକର୍ତ୍ତା। କ'ଣ ପାଇଁ ଆଜି ଆସିଥିଲେ ସରକାରଙ୍କୁ ଭାଗବତ ଟୁଙ୍ଗୀ ପୁନରୁଦ୍ଧାର କରିବା ପାଇଁ ଯେଉଁ ଲକ୍ଷ୍ୟ ସରକାରଙ୍କର ଅଛି, ସରକାର ଲକ୍ଷ୍ୟ ଠିକ୍, କିନ୍ତୁ ସେ ଲକ୍ଷ୍ୟ ସ୍ଥଳରେ ଆମେ ପହଞ୍ଚିବା ପର୍ଯ୍ୟନ୍ତ ଆମର ଅଫିସରମାନେ ଯେଉଁମାନେ ଅଛନ୍ତି, ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲାର ଆମେ ଅତି ଅବହେଳିତ ଭାବରେ ଅଛୁ। ଅନେକ ଆମକୁ ଅନୁଦାନ ଆସିଲା ପରେ ମଧ୍ୟ ଆମେ ଠିକ୍ ଭାବରେ ତାକୁ ପାଇବାକୁ ବଞ୍ଚିତ ହେଉଛୁ। ତେଣୁ ସରକାରଙ୍କୁ ଆମେ ଆମ ସମସ୍ତ ଦାବିପତ୍ର ସଭାପତି ଆସିଛନ୍ତି, ରାଜ୍ୟ ସଭାପତି ଅଛନ୍ତି, ସୁବ୍ରତ ବାବୁ ଅଛନ୍ତି, ତେଣୁ ସମସ୍ତଙ୍କ ମେଳରେ ଆମେ ଆଜି ଆସି ଆମ ଦାବିପତ୍ର ଦେଲୁ ଏବଂ ଆମ ଦାବିପତ୍ରକୁ ସହଜ କାର୍ଯ୍ୟ ଗ୍ରହଣ କଲେ ଏବଂ ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଭାଗବତ ଟୁଙ୍ଗୀ ପାଇଁ ପଇସା ଆସୁଛି କିନ୍ତୁ ଅନୁଦାନ ଠିକ୍ସେ ମିଳୁନାହିଁ ଲୋକଙ୍କୁ, ଏବଂ ଆମେ ବିଡ଼ିଓ ପାଖକୁ ଗଲା ବେଳେ ବିଡ଼ିଓ ଏକଥା କିଛି ବୁଝିପାରୁନାହାନ୍ତି, ସେମାନେ କଳା ସଂସ୍କୃତି ବିଷୟରେ କିଛି ବୁଝୁନାହାନ୍ତି, ତେଣୁ ଆମେ ଆଜ୍ଞା ସମସ୍ତ ଦୁଃଖ ଅର୍ଥ ମଞ୍ଜୁରୀ ହେଉଛି, ଆଜ୍ଞା ଭାଗବତ ଟୁଙ୍ଗୀ ବି ଅଛି, ଆଜ୍ଞା କାର୍ଯ୍ୟକାରୀ କ'ଣ ପାଇଁ ହେଉନି ଆପଣ କ'ଣ ବୋଲି ମନରେ ଭାବୁଛନ୍ତି? ନା ଆମ କାର୍ଯ୍ୟକାରୀ ନ ହେବାର କାରଣ ହେଉଛି କ'ଣ ନା, ଭାଗବତ ଟୁଙ୍ଗୀ ଯେଉଁମାନେ କହୁଛନ୍ତି ସେମାନେ ସରକାରୀ ଅନୁଦାନ କେମିତି ତାଙ୍କର ପହଞ୍ଚିବ ସେ ବାଟ ସେମାନେ ଜାଣିନାହାନ୍ତି। ତେଣୁ ସେ ବାଟକୁ ଯେତେବେଳେ ସେମାନେ ଜାଣିଲେ ଆମ ପାଇଁ ସମ୍ପୂର୍ଣ୍ଣ ଭାବରେ ଅନୁଦାନ ଆସୁଛି, ତେଣୁ ତାର ସମ୍ପୂର୍ଣ୍ଣ ବିବରଣୀ ଯେତେବେଳେ ଆମେ ସରକାରଙ୍କୁ ଜଣାଇଲୁ ଅଧିକାରୀ ଜଣାଇଲୁ। ତେବେ ଆପଣ ଆଜି ଯେଉଁ ଅଧିକାରୀ କେଉଁ ଅଧିକାରୀଙ୍କୁ ଭେଟିଲେ କ'ଣ ପ୍ରତିଶ୍ରୁତି ପାଇଲେ? ଅତିରିକ୍ତ ଜିଲ୍ଲାପାଳଙ୍କୁ ଆମେ ଆଜି ଭେଟିଲୁ, ଆମ ଦାବିପତ୍ର ଦେଲୁ ଏବଂ ସେ ସମସ୍ତ କଥା ସେମାନେ ଅବଗତ ହୋଇସାରିଲା ପରେ ମଧ୍ୟ ସଂସ୍କୃତ ଅଧିକାରୀ ସାଙ୍ଗରେ କଥାବାର୍ତ୍ତା କରି ନିଶ୍ଚିତ ଭାବରେ ଆମ ପାଇଁ ଆମର ନ୍ୟାୟ ଦାବି ବିଷୟରେ ଆମକୁ ଅବଗତ କରିବେ ଏବଂ ପ୍ରତ୍ୟେକ ଭିଡ଼ିଓମାନଙ୍କୁ ସେମାନଙ୍କୁ ଅବଗତ କରିବେ। ଭାଗବତ ଟୁଙ୍ଗୀ ପ୍ରସାର ପ୍ରାପ୍ତି ଯାହା ଅଛି ସରକାରୀ ନିୟମ ଅନୁସାରେ ସେମାନେ ତାଙ୍କୁ ରେଜିଷ୍ଟ୍ରେସନ କରି ତାଙ୍କ ଅନୁଦାନକୁ ଦେବା ପାଇଁ କଥା ଦେଇ କଥା ଯଦି ନ ରଖନ୍ତି ଅଧିକାରୀ ଆଗାମୀ ଦିନ ଆପଣ କ'ଣ ନିଶ୍ଚିତ ଭାବରେ ଆମେ ଆମ ପାଇଁ ଲଢ଼ୁନୁ, କଳା ସଂସ୍କୃତି ଓଡ଼ିଆ ଜାତିରେ ଯେ ଭାଗବତ ମହାପୁରାଣ ତା ପାଇଁ ଆମେ ଲଢ଼ୁଛୁ। ଯଦି ଆମ କଥା ପ୍ରତିଶ୍ରୁତି ନ ରଖନ୍ତି ବାଧ୍ୟ ହୋଇକରି ଆମେ ଅତି ବିନମ୍ର ସହିତ ଆମେ ନିରବ ପ୍ରାର୍ଥନା କରି ସରକାରଙ୍କ ଏହି ଜିଲ୍ଲାପାଳଙ୍କ ଆଗରେ ଆମେ ମନସ୍ଥ ଖୁସି ଆମେ ସ୍ଥିର କରୁଛୁ। ଧନ୍ୟବାଦ। ସମସ୍ତେ ଡାକୁଛନ୍ତି ଓଡ଼ିଶାରୁ କରୁଛନ୍ତି ନଗୁଳି ହେବା ଭାଗବତ ପ୍ରଚାର ସମିତି ଓଡ଼ିଶାର ସଭାପତି ଅଛି। ଆଜି କ'ଣ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ? ଆଜ୍ଞା ସମଗ୍ର ଓଡ଼ିଶାରୁ ଯେଉଁ ସରକାରଙ୍କର ଭାଗବତ ଟୁଙ୍ଗୀକୁ ଅନୁଦାନ ରାଶି ମିଳୁଛି ସବୁ ଜିଲ୍ଲାରେ ମିଳୁଥିଲା ବୋଲି କେନ୍ଦ୍ରାପଡ଼ା ଜିଲ୍ଲାରେ କୌଣସି ବ୍ଲକ୍ରୁ ପଇସା ଭାଗବତ ଟୁଙ୍ଗୀ ଅନୁଦାନ ରାଶି ଲୋକ ପାଉନାହାନ୍ତି, ସେଥିପାଇଁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଭେଟିବା ପାଇଁ ଆସିଥିଲୁ। ମୁଁ ତାଙ୍କୁ ଆମର କଥା କହିଲି, ସେ ଶୀଘ୍ର ବୁଝି କରି ଆମକୁ ମତ ଦେଲେ। ଆଜି ଯେଉଁ ଅଭିଯୋଗ ନେଇ ଆସିଥିଲେ କେଉଁ ଅଧିକାରୀଙ୍କୁ ଭେଟିଲେ ଆଉ କ'ଣ ପ୍ରତିଶ୍ରୁତି ପାଇଲେ? ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଉପଜିଲ୍ଲାପାଳ ଅତିରିକ୍ତ ଜିଲ୍ଲାପାଳ ତାଙ୍କୁ ଆମେ ଭେଟିଲୁ। ମୁଁ ସେ ଆମକୁ କହିଲେ ଆମର ସାଙ୍ଗରେ ପ୍ରତ୍ୟେକ ବ୍ଲକର ସଭାପତି ସମ୍ପାଦକମାନେ ଆସୁଛନ୍ତି, ଜିଲ୍ଲାର ସଭାପତି ସମ୍ପାଦକ, ଆମର ରାଜ୍ୟର ଉପସଭାପତି ସୁବ୍ରତ ରାଉତ ସେ ବି ଆସିଛି, ସମସ୍ତେ ଆସିକରି ଆମର ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଆମ ଦୁଃଖ ଜଣାଇଲୁ। ଖୁବ୍ ଶୀଘ୍ର ସେ ସହମତି ତେବେ ପ୍ରସଙ୍ଗ ଉଠାଇଲେ ଅଭିଯୋଗ ବି କଲେ ଯଦି ପ୍ରତିଶ୍ରୁତି ଦେଇ କାର୍ଯ୍ୟକାରୀ ନ କରନ୍ତି ଆଗାମୀ ଦିନେ ଆପଣ ପନ୍ଥା କ'ଣ କରିବେ? ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଗଲେ ସବୁ ଭାଗବତ ଟୁଙ୍ଗୀର ମାଆ ବାପାମାନେ ଆସିକି ଏଠି ଅନଶନ କରି ଆଉ ଉପାୟ ନାହିଁ। ଥ୍ୟାଙ୍କ ୟୁ। କେନ୍ଦ୍ରାପଡ଼ାରୁ ସନ୍ତୋଷ ପାଥଳଙ୍କ ରିପୋର୍ଟ, ସକାଳ ଖବର।